ନୂଆ ବର୍ଷ ଆସୁଛି ଯେତେବେଳେ ତ ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଦରକାର। ନମସ୍କାର ସାଙ୍ଗମାନେ, ଆଜି ଆମେ ସବୁ ଏକାଠି ହୋଇ ଗୋଟେ ଚାଲିଲୁ ମନ୍ଦିର ଦର୍ଶନ ପାଇଁ, ମା ରାମଚଣ୍ଡୀଙ୍କ ମନ୍ଦିର। ମୁଁ କେବେ ସେଠିକି ଯାଇନି, ଆଜି ପ୍ରଥମ ଥର ଯାଉଛି। ଦୀର୍ଘ 1 ଘଣ୍ଟା ସମୟ ପରେ ଆମେ ଚାଲିଲୁ ମାଆଙ୍କ ମନ୍ଦିର। ଆସି ମାଆଙ୍କର ସିଂହଦ୍ୱାରରେ ପ୍ରସ୍ଥାନ କଲୁ। ଅଙ୍କା ବଙ୍କା ପର୍ବତ ଚଢ଼ି ତାପରେ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ଆଗରେ। ତାପରେ ବାବୁ ଆମର ଗାଡ଼ି ପାର୍କିଂ ପାଇଁ ଚାଲିଗଲେ, ତ ପିଲାମାନେ ଆମର ଏଠି ଅଲଗା ମନ୍ଦିର ମାନେ ସବୁ ଦେଖୁଥିଲୁ। ତାପରେ ବାବୁ ଆମର ପ୍ରସାଦ ନେଇ ଆମେ ସମସ୍ତେ ମନ୍ଦିରକୁ ଚାଲୁ ଦର୍ଶନ ପାଇଁ। ଏତେ ଛୋଟ କୁଣ୍ଡା ସିନା କ'ଣ, ତାର ବୁଦ୍ଧି ଅନେକ। ତାପରେ ଆମେ ସମସ୍ତେ ଭିତରକୁ ଯାଇ ମାଆଙ୍କର ଦର୍ଶନ କଲୁ। ମାଆଙ୍କର ରୂପ କେତେ ସୁନ୍ଦର, ଦେଖିଲେ ଆଖି ଛଳଛଳ ହୋଇଯାଏ। ମୋର ମାଆଙ୍କ ପାଖରେ ଗୋଟିଏ ଅନୁରୋଧ, ମୋ ପରିବାରକୁ ହସ ଖୁସିରେ ରଖିଥା, ମୋ ଶଙ୍ଖା ସିନ୍ଦୁରକୁ ବଜ୍ରକୁ ରଖିଥା ଓ ମୋର ୟୁଟ୍ୟୁବ୍ର ଭାଇ ଭଉଣୀ ସେମାନେ ମଧ୍ୟ ଭଲ ରଖିଥା। ଏଇ ନବବର୍ଷ ସମସ୍ତଙ୍କ ଜୀବନରେ ଗୋଟେ ନୂଆ ଆଲୋକ ନେଇକି ଆସୁ, ଏତିକି ହିଁ ମୋ ମାଆଙ୍କ ପାଖରେ କାମନା। ତାପରେ ଆମେ ସବୁ ଭୋଗ ପାଇ ମନ୍ଦିର ବେଢ଼ା ପରିକ୍ରମଣ କଲୁ। ବେଢ଼ା ବୁଲା ସରିଲା ପରେ ଆମେ ଚାଲିଲୁ ଗଣପତି ବାବାଙ୍କୁ ଦର୍ଶନ କରିବା ପାଇଁ ଓ ଆମେମାନେ ସେଠି ଟିକେ ଫଟୋ ଉଠାଇ ଦେଇକି ମନ୍ଦିର ବାହାରକୁ ଚାଲିଗଲୁ। ମନ୍ଦିର ବାହାରର ଯେଉଁ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ କହିଲେ ନ ସରେ। ଏତେ ସୁନ୍ଦର ଦୃଶ୍ୟ ମୁଁ କେବେ ଦେଖିନଥିଲି। ଚାରିଆଡ଼େ ବଣ, ଜଙ୍ଗଲ, ପର୍ବତ, ପାହାଡ଼। ଆପଣମାନେ ବି ଥରେ ଆସନ୍ତୁ ନା ଏ ଜାଗାକୁ। ଇଏ ଗୋଟେ ପିକନିକ୍ ସ୍ପଟ୍। ଏଠି ଭୋଜି ରାନ୍ଧିବା ଓ ବାହାଘର ସବୁକିଛିର ସବୁ ସୁବିଧା ଅଛି। ତାପରେ ଆମେ ଟିକେ ଫଟୋ ଉଠାଇ ଦେଲୁ। ଯାଇଛୁ ଯେତେବେଳେ ଫଟୋ ନ ଉଠାଇଲେ ତ ଖରାପ ଲାଗିବ। ତାପରେ ମୋ ପୁଅକୁ ଶୁଶୁ ଲାଗିବାରୁ ସେ ମାମା ମୋ ପ୍ୟାଣ୍ଟ କାଢ଼ିଦିଅ କହିକି ସେ ଦୌଡ଼ିଲା। ତାପରେ ଆମେମାନେ ସମସ୍ତେ ଟିକେ ଫଟୋ ଉଠାଇ ଦେଇକରି ଆମେ ଚାଲିଲୁ ଚାହା ପିଇବା ପାଇଁ। ଆପଣମାନେ ମଧ୍ୟ ନିଶ୍ଚିତ ଆସନ୍ତୁ, ଏ ଜାଗାକୁ ଖୁବ୍ ଏନ୍ଜୟ କରନ୍ତୁ। ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।